ନମସ୍କାର, ମୁଁ ସୋଫିଆ ଫିରଦୌସ, ବାରବାଟୀ କଟକର କଂଗ୍ରେସ ଦଳ ତରଫରୁ ବିଧାୟିକା ପ୍ରାର୍ଥିନୀ ହିସାବରେ ଛିଡ଼ା ହେଇଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ପ୍ରଥମ ମୋର ପିତା, ଆମର ପ୍ରିୟ ବିଧାୟକ ମହମ୍ମଦ ମୁକିମ। ସେ ଯାହା କାର୍ଯ୍ୟକ୍ରମ କରିଛନ୍ତି କଟକରେ, ଯେଉଁଥିପାଇଁ କି ମୁଁ ସମସ୍ତଙ୍କର ଏତେ ସମ୍ମାନ ପାଇଛି କଟକରେ। ଆଉ ମୋର ପୁରା କଂଗ୍ରେସ ପରିବାର ଆଉ ଯେତିକି ଜଣ କଂଗ୍ରେସକୁ ଆସିକି ଜଏନ୍ କଲେ ଆଉ ସେମାନେ ମୋତେ ଏତେ ସମର୍ଥନ ଦେଲେ ଆଉ ଏତେ କଷ୍ଟ କଲେ ନିର୍ବାଚନ ବେଳେ, ତା ସାଙ୍ଗରେ ଯେତିକି ଘର ଘର ବୁଲିଛି, ସମସ୍ତଙ୍କୁ ଧନ୍ୟବାଦ ଜଣେଇବି କି ଆପଣ ଏତେ ଖୋଲା ମନରେ ମୋତେ ସ୍ୱାଗତ କଲେ। ଯେତିକି କମିଟି ଅଛି, ଯେତିକି ମୁରବ୍ବୀ ମାନେ ଅଛନ୍ତି, ଯେତିକି ଛୁଆମାନଙ୍କର ଖୁସି, ଯେତିକି ମା ମାନଙ୍କର, ଭାଇ ଭଉଣୀ ମାନଙ୍କର, ସମସ୍ତଙ୍କର ଆଶୀର୍ବାଦ ପାଇଛି, ଏଟା କେବେ ବି ଭୁଲି ପାରିବି ନାହିଁ। ତା ସାଙ୍ଗରେ ଆମର ନିର୍ବାଚନରେ ଯୋଉ ମତଦାତା ମାନେ, ଆପଣମାନେ ଏତେ ସଂଖ୍ୟାରେ ଆସିଥିଲେ, ଏତେ ଖରାରେ ବି ଆସିକି ପହଞ୍ଚିଲେ, ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ ଜଣେଇବି। ଆଉ ସେଦିନ ଯୋଉମାନେ ମ୍ୟାନେଜ କରିଥିଲେ ଏତେ ଭଲ ଭାବରେ, ଆମର ପୋଲିଂ ଏଜେଣ୍ଟ ମାନେ, ଯୋଉମାନେ ଆମର ସୋଲଜର, ପୁରା ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ରହିଲେ, ଆମର କାଉଣ୍ଟିଂ ଏଜେଣ୍ଟ ମାନେ ଯୋଉମାନେ ବସିବେ, ପ୍ରିସାଇଡିଂ ଅଫିସର, ପୁଲିସ ବାଲା, ପୁଲିସରୁ ସମସ୍ତେ, ଆଉ ପୁରା ଆଡମିନିଷ୍ଟ୍ରେସନ, ଫ୍ଲାଇଂ ସ୍କ୍ୱାଡ୍, ବାହାରୁ ବାହାରୁ ଯେତିକି ଜଣ ଆସିଥିଲେ, ସମସ୍ତଙ୍କୁ ଧନ୍ୟବାଦ ଜଣେଇବି କି ଆପଣମାନେ ଏତେ ଶାନ୍ତି, ଏତେ ଶୃଙ୍ଖଳାରେ ଇଲେକ୍ସନଟା କରିଲେ। ବାରବାଟୀ କଟକରେ ବହୁତ ଭଲ ଭାବରେ ହେଇଗଲା। ସବୁ ପ୍ରାର୍ଥୀକୁ ବି ଜଣେଇବି ଧନ୍ୟବାଦ କି କଟକ ବାରବାଟୀରେ ଏତେ ଶୃଙ୍ଖଳା ହିସାବରେ ଆମର ଇଲେକ୍ସନ ହେଇଗଲା ଆଣ୍ଡ ସମସ୍ତେ ତାଙ୍କର ବେଷ୍ଟ ଦେଲେ। ମୁଁ ବି ମୋର ବେଷ୍ଟ ଦେଲି। ହାର ଜିତ୍ ତ ଆମ ହାତରେ ନାହିଁ। ଆମର କର୍ତ୍ତବ୍ୟ, ଆମେ ଯେତିକି କଷ୍ଟ କରିବା, ଲୋକଙ୍କ ପାଖରେ ପହଞ୍ଚିବା ଆଉ ଯାହା ବି ହବ ତାକୁ ନିଶ୍ଚୟ ଆମେ ଗ୍ରହଣ କରିବା 4 ତାରିଖ ଦିନ। ଆଉ ଆପଣ ସମସ୍ତଙ୍କର ଏଇ ଆଶୀର୍ବାଦ କାମନା କରିବି କି ସଦାବେଳେ ମୋ ସାଙ୍ଗରେ ରହୁ ଆଉ କଟକବାସୀଙ୍କର ସେବାରେ ସଦାବେଳେ ମୁଁ ବାପାଙ୍କ ସାଙ୍ଗରେ, ଆପଣଙ୍କ ସାଙ୍ଗରେ, ଆପଣଙ୍କ ପାଖରେ ପହଞ୍ଚି ପାରିବି ଆଉ ସଦାବେଳେ ରହିବି ଆପଣଙ୍କ ସାଙ୍ଗରେ। ଆପଣ ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି। ବହୁତ ବହୁତ ଧନ୍ୟବାଦ।